ହରେ କୃଷ୍ଣ। ମନୁଷ୍ୟ ଜନ୍ମ ଜନ୍ମାନ୍ତର ଧରି କେବଳ ତା'ର ଇନ୍ଦ୍ରିୟ ଗୁଡ଼ିକୁ ତୃପ୍ତି କରିବାରେ ଚେଷ୍ଟା କରି ଚାଲିଛି। ଜୀବନ ପରେ ଜୀବନ ଧରି ସେ କେବଳ ତା'ର ଇନ୍ଦ୍ରିୟ ଗୁଡ଼ିକୁ ହିଁ ଚେଷ୍ଟା କରିବାକୁ ଲାଗିଛି। ଜୀବନ ପରେ ଜୀବନ ଯାଉଛି, ସେଇ ଆହାର, ନିଦ୍ରା, ଭୟ, ଆତ୍ମରକ୍ଷା, ଜନ୍ୟ କର୍ମ। କେତେବେଳେ ସେ ମନୁଷ୍ୟ ଶରୀରରେ କରିଥାଏ ତ କେତେବେଳେ ସେ କୁକୁର ଶରୀରରେ। କେବଳ ଏହିସବୁ କରିବା ପାଇଁ ଆମମାନଙ୍କୁ ମନୁଷ୍ୟ ଜୀବନ ମିଳିଛି। ବରାବର ସେଇ ଜିନିଷକୁ ହିଁ ଆମେ ବାରମ୍ବାର କରି ଚାଲିଛନ୍ତି। କ'ଣ ମନୁଷ୍ୟ ଜୀବନ ଏଇଥିପାଇଁ ଆମମାନଙ୍କୁ ମିଳିଛି, ଖାଲି ଖାଇବା, ପିଇବା, ଶୋଇବା ଆଉ ନିଜ କର୍ମ କରିବା, ପଶୁ ତୁଲ୍ୟ ଭଳି ଜୀବନ ବଞ୍ଚିବା, ଏହା ପାଇଁ ଆମମାନଙ୍କୁ ମନୁଷ୍ୟ ଶରୀର ମିଳିଛି? ନାହିଁ। ଆମମାନଙ୍କୁ ଆମେ କ'ଣ କରୁଛୁ ନା ଖାଲି କେବଳ ଏହି ସଂସାର ପ୍ରତି ଆସକ୍ତ ହେଇଯାଇଛୁ ଆମେ। ଏମିତି ନାହିଁ କି ଆପଣଙ୍କ ପାଖରେ କୌଣସି ଆକାଶ ଚୁମ୍ବୀ ଗଗନ ନଥାଏ, ଆକାଶ ଚୁମ୍ବୀ ପ୍ରାସାଦ ନଥାଏ ତ ଆପଣମାନଙ୍କୁ ଏହି ସୁଖ ମିଳିନାହିଁ। ସମସ୍ତଙ୍କୁ ଏହି ସୁଖ ମିଳିଅଛି, ଏହି ଭୌତିକ ସୁଖ ମିଳିଅଛି, କିନ୍ତୁ ସେମାନେ ଜାଣିନାହାନ୍ତି କି ଏହି ଜଗତରେ ଆମେମାନେ କେବେ ବି ଖୁସି ରହିବାନି। ଏହି ଚିନ୍ମୟ ଜଗତରେ ଆମମାନଙ୍କୁ ସୁଖ ମିଳିଥାଏ, ଏହି ଭୌତିକ ଜଗତରେ କୌଣସି ସୁଖ ମିଳିଥାଏ ନାହିଁ। ଆମେ ଅଭ୍ରାନ୍ତରେ ପଡ଼ିଅଛୁ। ଯେମିତିକି ଆମମାନଙ୍କୁ ଭଗବତ ପ୍ରାପ୍ତି କରିବା ପାଇଁ ମନୁଷ୍ୟ ଶରୀର ମିଳିଛି, ମନୁଷ୍ୟ ଶରୀରକୁ ସାର୍ଥକ କରିବା ନିମିତ୍ତ ଆମମାନଙ୍କୁ ଭଗବତ ସେବାରେ ଲାଗିବା ଆବଶ୍ୟକ। ଯଦି ପ୍ରଥମେ ଆମକୁ ଏହା ଜାଣିବାକୁ ପଡ଼ିବ କି ଆମେ ଶରୀର ନୁହେଁ, ଆମେ ହେଉଛୁ ଆତ୍ମା। ଆଉ ଏହି ଆମକୁ ଏହି ଜଗତରେ ଆମମାନଙ୍କୁ ମାନେ ଆମେ ସୁଖୀ ରହିପାରିବା ନାହିଁ। ଆମେ ଚିନ୍ମୟ ଜଗତରେ ସୁଖୀ ରହିପାରିବା, ଭଗବାନଙ୍କ ଧାମରେ ସୁଖୀ ରହିପାରିବା। ଏହି ଜଗତରେ ଆମେ ସୁଖୀ ରହିପାରିବା ନାହିଁ ତ କେମିତି ଆମେ କୃଷ୍ଣ ଚେତନାରେ ଆଗକୁ ବଢ଼ିବା? କୃଷ୍ଣ ଚେତନାରେ ଆଗକୁ ବଢ଼ିବାକୁ ହେଲେ ଆପଣଙ୍କୁ ଗୋଟେ ଶୁଦ୍ଧ ବୈଷ୍ଣବ କିମ୍ବା ଶୁଦ୍ଧ ଭକ୍ତ ସଙ୍ଗ କରିବାର ଅଛି। ତାଙ୍କ ପାଦ ପଦ୍ମରେ, ମାନେ ପାଦ ପଦ୍ମରେ ରହିବାର ଅଛି। ତାଙ୍କେ ଆମମାନଙ୍କୁ କୃଷ୍ଣ ଚେତନାରେ ଆଗକୁ ବଢ଼ାଇବେ। ସେ ତେବେ ଯାଇକି ଆମେ ଯାଇକି କୃଷ୍ଣଙ୍କୁ ବୁଝିପାରିବା ଆଉ କୃଷ୍ଣଙ୍କ ପାଦ ପଦ୍ମରେ ଆସକ୍ତି ହେଇପାରିବା। ଯଦି ଆପଣ କୌଣସି ବୈଷ୍ଣବଙ୍କ ପାଦ ପଦ୍ମରେ ନାହାନ୍ତି, ତେବେ ଆପଣମାନଙ୍କୁ ଏହି କୃଷ୍ଣ ଭାବନାମୃତ ଆସିପାରିବ ନାହିଁ ଆଉ ଆପଣମାନେ ଭୌତିକ ଜଗତରେ ହିଁ ବାନ୍ଧି ହୋଇ ରହିଯିବେ। ତ ଆପଣମାନେ ଗୋଟେ ବୈଷ୍ଣବଙ୍କର ଚରଣ କମଳରେ ରୁହନ୍ତୁ, ଯାହାଫଳରେ ତାଙ୍କେ ଆମକୁ କୃଷ୍ଣଙ୍କ ବିଷୟରେ ବୁଝିପାରିବେ, କୃଷ୍ଣ ଚେତନା ବିଷୟରେ ବୁଝେଇ ପାରିବେ, ଯାହାଫଳରେ ଆମେ କୃଷ୍ଣଙ୍କ ପାଦ ପଦ୍ମରେ, ମାନେ କୃଷ୍ଣଙ୍କ ପାଦ ପଦ୍ମରେ ଆସକ୍ତି ହୋଇ ରହିଯିବା ଆଉ ଏ ସଂସାରର ଯେତିକି ବି କଳୁଷ ଅଛି ତାଠାରୁ ଆମେ ମୁକ୍ତ ହୋଇଯିବା। ତ ସମସ୍ତେ ହରିନାମ ଜପ କରନ୍ତୁ, ଯେମିତିକି ଭଗବାନଙ୍କର ନାମ ହିଁ କଳିଯୁଗରେ କେବଳ। ହରେ କୃଷ୍ଣ, ହରି ବୋଲ।